ଆଜି କୋରାପୁଟରେ ଆମର ଥିଲା ଦ୍ୱିତୀୟ ଦିନ ଆଉ ଆମେ ଆସିକି ପହଞ୍ଚିଯାଇଥିଲୁ ମା କଣ୍ଟାବାଉଁଶୁଣୀ ମନ୍ଦିର ପାଖରେ। ଆଉ ମା ହେଉଛନ୍ତି ଆମର ପ୍ରତ୍ୟକ୍ଷ ଠାକୁରାଣୀ। ମା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ଆଉ ଏଇ ଜାଗାରୁ ଆପଣ କାଠିଟିଏ ବି ଘରକୁ ନେଇକି ଯାଇପାରିବେ ନାହିଁ। ଆଧ୍ୟାତ୍ମିକ ଚେତନାରେ ପରିପୂର୍ଣ୍ଣ ଏଇ ଜାଗାଟି। ମାଙ୍କ ଦର୍ଶନ ସାରି ଆମେମାନେ ଚାଲିଲୁ ଶିରିଡ଼ି ସାଇ ମନ୍ଦିର ଦେଖିବା ପାଇଁ। ଆଉ ମନ୍ଦିରଟିକୁ ଭଲ ଭାବରେ ସଜା ହେଇଥିଲା। ତାପରେ ଆମେମାନେ ବାହାରି ପଡ଼ିଲୁ ଦାମନଯୋଡ଼ିରେ ଥିବା ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପାଇଁ। ପାହାଡ଼ ଉପରେ ଥିଲା ମନ୍ଦିର ଆଉ ଆମମାନଙ୍କୁ ପ୍ରାୟ 500ଟା ସିଡ଼ି ଚଢ଼ି ଉପରକୁ ଯିବାକୁ ପଡି। ଖରା ଅଧିକ ହେଉଥିବାରୁ ଆମ ପିଲାମାନେ ପୁରା ଥକି ପଡ଼ିଥିଲେ। ତଥାପି ଆମ ପିଲାମାନେ ହାର ମାନିନଥିଲେ ଆଉ କଷ୍ଟ କରି ଉପରକୁ ଚଢ଼ି ଯାଇଥିଲେ। ଚିକୁନାକୁ କେମିତି ଲାଗିଲା, ଟିକେ ବୁଝିବା। ଏ ପ୍ରଭୁ ଜଗନ୍ନାଥ, ତମକୁ ତଳେ ଜାଗା ମିଳିଲାନି ଗଲି ଆଜ୍ଞା, ହାରିଗଲି। ଆଉ କଣ ଠାକୁର ଦର୍ଶନ କରି ମୋର ତ ହାଣ୍ଡି ଫାଟିକିନା ପୁରା ଢୋ। ଜଣକ ପରେ ଜଣେ ସମସ୍ତେ ଉପରକୁ ଆସି ପହଞ୍ଚି ଯାଇଥିଲେ। ପ୍ରଭୁ ଜଗନ୍ନାଥଙ୍କୁ ଦେଖିବା ମାତ୍ରେ ସବୁ କଷ୍ଟ ଦୂର ହୋଇଯାଇଥିଲା। ଆଉ ଆମେମାନେ ସେଠି ଡିସାଇଡ୍ କଲୁ, ଏତେ ଉପରକୁ ଆସିଛେ ମାନେ ଏଠି ଅନ୍ନପ୍ରସାଦ ଖାଇକି ନିହାତି ଯିବା। ମନ୍ଦିରରେ ଖାଇବା ଭାଗ୍ୟରେ ଥିଲେ ମିଳେ। ଆଉ ସମୟ ପ୍ରାୟ 3ଟା ବାଜି ଯାଇଥିଲା। ମନ୍ଦିରରେ ଅନ୍ନପ୍ରସାଦ ଦେଖି ଭୋକ ବି ଜୋରେ ଲାଗୁଥିଲା। ଭାତ, ଡାଲମା, ଖଟା ଆମକୁ ଯେମିତି ଅମୃତ ଭଳିଆ ଲାଗୁଥିଲା। ଆଉ ଜଗନ୍ନାଥ ମନ୍ଦିରରେ କାଟିଥିବା ପ୍ରତ୍ୟେକ ମୁମେଣ୍ଟ ଥିଲା ବେଷ୍ଟ ମୁମେଣ୍ଟ। ଆମକୁ ଦିନ 3ଟା ବେଳେ ଖାଇବା ଦେଇଥିବାରୁ ମନ୍ଦିର କମିଟି ବାଲାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ବି କୋରାପୁଟ ଆସିଲେ ଏଇ ମନ୍ଦିରଟାକୁ ନିଶ୍ଚୟ ଆସିବେ। ଆଉ ଜଗନ୍ନାଥ ମନ୍ଦିର ଠାରୁ ମାତ୍ର 1 କିଲୋମିଟର ଦୂରରେ ଥିଲା ହନୁମାନ ବାଟିକା। ଆଉ ଏହା ହେଉଛି ଓଡ଼ିଶାର ସବୁଠାରୁ ଲଙ୍ଗେଷ୍ଟ ହନୁମାନ ଷ୍ଟାଚୁ। ଆଉ ଏହାର ଉଚ୍ଚତା ହେଉଛି 108 ଫୁଟ। ଭାଇ, ଏତେ ବଡ଼ ହନୁମାନ ଷ୍ଟାଚୁ ମୁଁ ଆଗରୁ କେବେ ଦେଖିନଥିଲି। ଆଉ ଆମ ପିଲାମାନେ ବି ଫଟୋ ଆଉ ଭିଡ଼ିଓ ଉଠାଇବାରେ ବ୍ୟସ୍ତ ହୋଇଗଲେ।